ପ୍ରେଜ୍ ଦ ଲର୍ଡ଼। ପ୍ରଭୁଙ୍କର ମହାନାମକୁ ଧନ୍ୟବାଦ ଦିଏ ଯେ ଆମେ ଆଜି ଶାନ୍ତି ବିଷୟରେ ଆଲୋଚନା କରିବାକୁ ଯାଉଛୁ। ଏହି ଆତ୍ମାଙ୍କ ଫଳର ଅର୍ଥ ଯେପରି ଆମେ ଉତ୍ତମ ରୂପେ ବୁଝିପାରିବୁ, ଏଥିପାଇଁ ପ୍ରଭୁ ଆମକୁ ସାହାଯ୍ୟ କରନ୍ତୁ। ଶାନ୍ତି ଶବ୍ଦର ଅର୍ଥ ସମ୍ପୂର୍ଣ୍ଣ ଭାବରେ ଆତ୍ମିକ ଅର୍ଥରେ ହିଁ ବୁଝାଯାଇଥାଏ। ଏହା ଆମ ହୃଦୟର ଏକ ଅବସ୍ଥା। ମନୁଷ୍ୟ ଏହା କେବଳ ନିଜେ ଅନୁଭବ କରିପାରିଥାଏ। ଜଣେ ନିଜ ହୃଦୟରେ ଶାନ୍ତି ପାଇବାଟା ଈଶ୍ୱରଙ୍କ ଦ୍ୱାରା ପରିଚାଳିତ ହୋଇଥାଏ। ଆମେ ଦେଖୁ ଯେ ସାରା ଜଗତ ଅଶାନ୍ତିପୂର୍ଣ୍ଣ। କୌଣସି ସ୍ଥାନରେ ମଧ୍ୟ ଶାନ୍ତି ନାହିଁ। ପ୍ରତ୍ୟେକ ପରିବାରରେ, ପ୍ରତ୍ୟେକ ସମାଜରେ, ପ୍ରତ୍ୟେକ ବ୍ୟକ୍ତି ବିଶେଷର ଜୀବନରେ ଶାନ୍ତି ନାହିଁ। ଆଜି ସମ୍ପୂର୍ଣ୍ଣ ପୃଥିବୀ ଅଶାନ୍ତ। କିନ୍ତୁ ଏହି ଅଶାନ୍ତ ପୃଥିବୀରେ ମଧ୍ୟ କେତେକ ଲୋକ ଶାନ୍ତିରେ ବାସ କରୁଛନ୍ତି। ଏହା କିପରି ସମ୍ଭବ? ଯଦି ଆମେ ଆଦି ପୁସ୍ତକର 49 ଅଧ୍ୟାୟର 10 ପଦ ଦେଖିବା, ସେଠାରେ ଲେଖାଯାଏ, ଶିଲୋର ଅର୍ଥାତ୍ ଶାନ୍ତିକର୍ତ୍ତାଙ୍କର ଆଗମନ ପର୍ଯ୍ୟନ୍ତ ଯିହୁଦାଠାରୁ ରାଜଦଣ୍ଡ ଓ ତାହାର ଚଣଦ ମଧ୍ୟରୁ ବିଚାରକର୍ତ୍ତାର ଯଷ୍ଟି ଯିବ ନାହିଁ। ତାହାଙ୍କ ନିକଟରେ ଲୋକମାନେ ଅଧୀନତା ସ୍ୱୀକାର କରିବେ। ଏହି ବାକ୍ୟରୁ ଆମେ ଏହା ବୁଝୁଛୁ ଯେ ସୃଷ୍ଟି ଆରମ୍ଭରୁ ମନୁଷ୍ୟ ମଧ୍ୟରେ ଏହି ଅଶାନ୍ତି ବିଷୟ ରହିଆସିଅଛି। ତେଣୁ ସଦାପ୍ରଭୁ ପରମେଶ୍ୱର ଯାକୁବଙ୍କ ନିକଟରେ ଏହି ପ୍ରତିଜ୍ଞା ପ୍ରକାଶ କରିଅଛନ୍ତି ଯେ ଏହି ଅଶାନ୍ତ ଜଗତରେ ଶାନ୍ତି ପାଇବାକୁ ହେଲେ ଏକ ଶାନ୍ତି ରାଜାଙ୍କର ଆଗମନ ନିତାନ୍ତ ପ୍ରୟୋଜନ। ଯିଶାଇୟ ପୁସ୍ତକର 9 ଅଧ୍ୟାୟର 6 ପଦରେ ଲେଖାଯାଏ, କାରଣ ଆମ୍ଭମାନଙ୍କ ନିମନ୍ତେ ଏକ ବାଳକ ଜନ୍ମିଅଛନ୍ତି, ଆମ୍ଭମାନଙ୍କୁ ଏକ ପୁତ୍ର ଦତ୍ତ ହୋଇଛନ୍ତି ଓ ତାହାଙ୍କ ସ୍କନ୍ଧରେ କର୍ତ୍ତୃତ୍ୱ ଭାର ଥୁଆଯିବ। ପୁଣି ତାହାଙ୍କର ନାମ ଆଶ୍ଚର୍ଯ୍ୟ ମନ୍ତ୍ରୀ, ପରାକ୍ରାନ୍ତ ପରମେଶ୍ୱର, ଅନନ୍ତକାଳୀନ ପିତା, ଶାନ୍ତି ରାଜା ହେବ। ଆମକୁ ଶାନ୍ତି ଦେବା ପାଇଁ ଏକ ରାଜାର ଆବଶ୍ୟକ ଥିଲା। ଆମର ସଦାପ୍ରଭୁ ପରମେଶ୍ୱର ଆମ ଶରୀରସ୍ଥ ଆତ୍ମାର ଈଶ୍ୱର। ସେ ଆମ ଶରୀରଠାରୁ ଆତ୍ମା ନିମନ୍ତେ ଅଧିକ ଚିନ୍ତା କରନ୍ତି ଏବଂ ଆତ୍ମା ପାଇଁ କାର୍ଯ୍ୟ କରନ୍ତି। କାରଣ ଶରୀର କ୍ଷଣକାଳସ୍ଥାୟୀ, ମାତ୍ର ଆତ୍ମା ଚିରକାଳସ୍ଥାୟୀ। ଶାରୀରିକ ବିଷୟ ସବୁ ଅଳ୍ପ ଦିନ ନିମନ୍ତେ କାର୍ଯ୍ୟକାରୀ, କିନ୍ତୁ ଆତ୍ମିକ ବିଷୟ ସବୁ ଅନନ୍ତକାଳ ନିମନ୍ତେ କାର୍ଯ୍ୟ କରିଥାଏ। ତେଣୁ ସଦାପ୍ରଭୁ ଆମର ଆତ୍ମାର ଶାନ୍ତି ନିମନ୍ତେ ଏକ ରାଜାଙ୍କୁ ପ୍ରେରଣ କରିବାର ପ୍ରତିଜ୍ଞା କରିଥିଲେ। ସେହି ସମୟର ପରିସ୍ଥିତି ବିଷୟରେ ସେ ବର୍ଣ୍ଣନା କରନ୍ତି ଯିଶାଇୟ 11 ଅଧ୍ୟାୟର 6 ପଦରେ, ଆଉ କେନ୍ଦୁଆ ବାଘ ମେଷଛୁଆ ସଙ୍ଗେ ଶୟନ କରିବ, ବାଛୁରୀ ଯୁବା ସିଂହ ଓ ହୃଷ୍ଟପୁଷ୍ଟ ପଶୁ ଏକତ୍ର ରହିବେ, ଆଉ ଏକ ସାନ ପିଲା ସେମାନଙ୍କୁ ଅଡ଼ାଇବ। ଅର୍ଥାତ୍ ସମ୍ପୂର୍ଣ୍ଣ ସ୍ଥିରତା। ପଶୁ, ପକ୍ଷୀ, ମନୁଷ୍ୟ ସମସ୍ତେ ସ୍ଥିର ଭାବରେ, ନମ୍ର ଭାବରେ ପରସ୍ପର ସହିତ ବିନା ଭୟରେ ଶାନ୍ତିର ସହିତ ବାସ କରିବେ। ଏହା କେତେବେଳେ ସମ୍ଭବ ହେବ ନା ଯେତେବେଳେ ସେଇ ଶାନ୍ତି ରାଜା ଆମ ହୃଦୟରେ ରାଜତ୍ୱ କରିବେ। ସେଥିପାଇଁ ମାଥ୍ୟୁ ପୁସ୍ତକର 2 ଅଧ୍ୟାୟର 14 ପରେ ଲେଖାଯାଏ, ଉର୍ଦ୍ଧ୍ୱଲୋକରେ ଈଶ୍ୱରଙ୍କ ମହିମା, ପୁଣି ପୃଥିବୀରେ ତାହାଙ୍କ ସନ୍ତୋଷ ପାତ୍ର ମନୁଷ୍ୟମାନଙ୍କ ମଧ୍ୟରେ ଶାନ୍ତି। ଯୀଶୁ ହିଁ ସେହି ଶାନ୍ତି ରାଜା ଅଟନ୍ତି। ଯେତେବେଳେ ଆମେ ତାଙ୍କଠାରେ ବିଶ୍ୱାସ କରୁ, ତାଙ୍କୁ ନିଜ ଜୀବନର କର୍ତ୍ତା ବା ରାଜା ବୋଲି ସ୍ୱୀକାର କରୁ, ତାଙ୍କର ଅଧୀନତା ସ୍ୱୀକାର କରୁ, ସେଥିରେ ସେ ଆମକୁ ସମ୍ପୂର୍ଣ୍ଣ ତାଙ୍କ ଅଧୀନରେ ରଖି ତାଙ୍କ ଦ୍ୱାରା ପରିଚାଳିତ କରନ୍ତି ଏବଂ ଆମେ ସେ ଶାନ୍ତି ଅନୁଭବ କରିପାରିଥାଉ। ଏଥିପାଇଁ ଯୋହନ ପୁସ୍ତକର 14 ଅଧ୍ୟାୟର 27 ପଦରେ ଲେଖାଯାଏ, ମୁଁ ତୁମକୁ ଶାନ୍ତି ଦାନ କରି ଯାଉଅଛି, ମୋର ନିଜର ଶାନ୍ତି ତୁମକୁ ଦାନ କରୁଛି। ଜଗତ ଯେପରି ଦାନ କରେ, ମୁଁ ତୁମକୁ ସେପରି ଦାନ କରୁନାହିଁ। ତୁମକୁ ହୃଦୟ ଉଦ୍ବିଗ୍ନ କି ଭୟଗ୍ରସ୍ତ ନ ହେଉ। ତେଣୁ ଯୀଶୁଖ୍ରୀଷ୍ଟ ଯେତେବେଳେ ଆମର ରାଜା ହୁଅନ୍ତି, ସେଥିରେ ଯେଉଁ ସବୁ ବିଷୟ ଆମକୁ ଭୟ କରାଇଥାଏ, ଯେଉଁ ସବୁ ବିଷୟ ଆମକୁ ବିଚଳିତ କରିଥାଏ, ଯେଉଁ ସବୁ ବିଷୟ ଆମକୁ ବ୍ୟସ୍ତ ଉଦ୍ବିଗ୍ନ କରାଇଥାଏ, ତାହା ସମ୍ପୂର୍ଣ୍ଣ ଭାବରେ ଲୋପ ପାଇଥାଏ ଏବଂ ଆମେ ଶାନ୍ତି ପାଇପାରିଥାଉ। ଏଥିପାଇଁ ପ୍ରକାଶିତ ପୁସ୍ତକର 21 ଅଧ୍ୟାୟର 4 ପଦରେ ଲେଖାଯାଏ, ପୁଣି ଈଶ୍ୱର ସ୍ୱୟଂ ସେମାନଙ୍କ ସଙ୍ଗରେ ରହିବେ ଓ ସେମାନଙ୍କ ଚକ୍ଷୁରୁ ସମସ୍ତ ଅଶ୍ରୁଜଳ ପୋଛିଦେବେ। ମୃତ୍ୟୁ ଆଉ ଘଟିବ ନାହିଁ, ଶୋକ କି କ୍ରନ୍ଦନ କି ବ୍ୟଥା ଆଉ ହେବ ନାହିଁ, କାରଣ ପୂର୍ବ ବିଷୟ ସବୁ ଲୋପ ପାଇଅଛି। ପ୍ରେଜ୍ ଦ ଲର୍ଡ଼। ପ୍ରଭୁ ଏହି ବାକ୍ୟ ଦ୍ୱାରା ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।